ଗୋଟେ ଚାଲୁଥିଲା ଏବେ ଆଉ ଗୋଟେ ତାକୁ ଅର୍ଡର କଲି ମାନୁଛି ଭଗବାନ କରନ୍ତୁ ସେଇଆ ଥାଉ ସାର୍ ଏବେ ସବୁ ରେକର୍ଡିଂ ହେଉଛି ମାନେ କିଛି କୌଣସି ଜିନିଷରେ ସବୁ ସମୟ ବୁଝେଇ ପାରିବେ ଆମେ ବି ଭଗବାନ ଟାକୁ ସେଇଆ ହବୁ ନହେଲେ କାହିଁକି ନା ଆମର ହାବିଟ ବଢେଇ ଦେଇଛନ୍ତି ମାନେ ସେ ଶୁଣି ଶୁଣି ବନ୍ଦ ହେଲା ବୋଲି କହିଲେ ଆମେ ତ ବାହାରେ ବସିଥିଲୁ ନା ବନ୍ଦ ହେଲା ବୋଲି କହିଲେ ତ ଖୋଲା ହବା କଥା ନୁହେଁ ନାଇଁ ନାଇଁ ବୁଝିବା ରୁମ୍ ରେ ଲୋକ ଦେଖଉଛି ବା 103 ରେ ରୁମ୍ ରେ କେମିତି ଯିବା ଆସିବା କରୁଛନ୍ତି ଆପଣ ପଢିନାହାନ୍ତି ଗାଇଡ଼ଲାଇନ୍ସ ପଢିନାହାନ୍ତି କି ଗାଇଡ଼ଲାଇନ୍ସ ଆପଣ ଦେଖିନାହାନ୍ତି କି କେମିତି ଦିନ 3 ପର୍ଯ୍ୟନ୍ତ ଗାଇଡ଼ଲାଇନ୍ସ ଇଏ ବାହାରେ ଚାଲିବ ବନ୍ଦ ଚାଲିବ ଇଏ ଚାଲିବ ଆପଣ ଆଗରୁ କଲେନି ନା ଅଲଗା କଲା ପରେ ବି ଦେଖାଉଛି ଯୋଉଠି ଲୋକ ରହିବେ ସେ ଉପରେ 2 ଲୋକ ଚିହ୍ନ ଆସୁଛି ତା ଭିତରେ ଆମର ଖାଲି ଏଠି ଖାଲି ପ୍ରୋଗ୍ରାମିଂ ଦେଖାଉ ଆମର କିଛି କ୍ୟାମେରା ପାଖକୁ ଆମେ ଯିବାରି ନାହିଁ ଆମେ ତ କ୍ୟାମେରା ତା ପରେ ଗୋଟେ ଗୋଟେ ସବୁ ତ କ୍ୟାମେରା ତା ଭିତରେ ଲାଗିବ ମୁଁ ଆପଣଙ୍କୁ ବଡ଼ କରିଦେଉଛି ଆଉ କିଛି ନାହିଁ ଆପଣ ସେ 2 ଯାକ ଟୋଟାଲି ଆଣି ଆପଣ କଣ୍ଟିନ୍ୟୁ ଦେଖିବେ ଧପ୍ତ ହେବାର କାରଣ ହେଉଛି ସେ ଯୋଉ କ୍ଲକ୍ ଟା ଖୋଲା ଯୋଉ ଡିଜି ପାୱାର ଦିଆହେଲା ଇପିଏସ୍ ବି ଯିବ ସାର୍ ଇପିଏସ୍ ବି ଦିଆ ହେବ ସାର୍ ଆପଣ ଏତିକି ଜାଣିବା ଦରକାର ନାହିଁ ଯେ ଯେତିକି ଜାଣିଛନ୍ତି ଦିନ ରାତି ରାତି 3 ଷ୍ଟ୍ରଙ୍ଗ ରୁମ୍ ଲଗ୍ ହେଲାଣି ଶୁଣନ୍ତୁ ସାର୍ ରାତି 3 ଷ୍ଟ୍ରଙ୍ଗ ରୁମ୍ ଲଗ୍ ହେଲାଣି ଷ୍ଟ୍ରଙ୍ଗ ରୁମ୍ ରୁମ୍ 103 ଭିତରେ ଗୋଟେ ଲୋକ କିଏ ବୁଲୁଛି ହେଲା କି ଆପଣ ଯୋଉଠି କହିଲେ ଆମେ ସେଠି ବସୁଛୁ ତାପରେ ଆପଣ ଭିତରେ ଦେଖନ୍ତୁ ଡାକ୍ତର ସାଙ୍ଗେ ସାଙ୍ଗେ ଆସିବ ଭିଡ଼ିଓଟେ।